ତିନି ତୁଣ୍ଡରେ, ଯାହାକି ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ରଚିତ ଗୋଟିଏ ପ୍ରବନ୍ଧ। ତ ତିନି ତୁଣ୍ଡରେ ର ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଜଣେ ସଫଳ ଗାଳ୍ପିକ, ପ୍ରାବନ୍ଧିକ, ରମ୍ୟ ରଚନାକାର ଭାବରେ ସୁପରିଚିତ। ସେ ଏକଧାରରେ ସାହିତ୍ୟିକ ତଥା ଇଞ୍ଜିନିୟର। ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ବା ଉପକୁଳପତି ଭାବରେ ମଧ୍ୟ କାର୍ଯ୍ୟ ତୁଲାଇଥିଲେ। ସେ ଜନ୍ମଗ୍ରହଣ କରିଥିଲେ 1915 ମସିହାରେ କଳାହାଣ୍ଡି ଜିଲ୍ଲାର କାଶୀବାହାଲ ଗାଁରେ। କର୍ମମୟ ଜୀବନରେ ସେ ଜଣେ ଇଞ୍ଜିନିୟର, ଶିକ୍ଷାବିତ୍, ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ପରବର୍ତ୍ତୀ ଅବସର ସମୟରେ ସାହିତ୍ୟ ଚର୍ଚ୍ଚା ହିଁ ତାଙ୍କର ମୁଖ୍ୟ। ଅବସର ପରେ ସାହିତ୍ୟର ବିଭିନ୍ନ ବିଭାଗରେ ସେ ଲେଖ ଲିଖନ କରିଥିଲେ। ଯେପରି ଭାବରେ ଶୁଣ ପରୀକ୍ଷ, କହି ନ ଜାଣେ, କଥା ଲଥା, ଫରଫର ଉଡ଼େ, ପତାକା କାନି, ସହାବସ୍ଥାନ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଅଧିକୀ। ଶୁଣ ପରୀକ୍ଷ ଗ୍ରନ୍ଥ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ପ୍ରବନ୍ଧର ସାର କଥା ଯେଉଁ ରହିଛି ତିନି ତୁଣ୍ଡ। ତ ତିନି ତୁଣ୍ଡ ଆମେ ସମସ୍ତେ ଜାଣିଛେ ତିନି ତୁଣ୍ଡରେ ଛେଲି କୁକୁର ସମ୍ପର୍କରେ। ଯେତେବେଳେ କ'ଣ ହେଇଥାଏ ନା, ଯେତେବେଳେ ଚାରିଟି ବ୍ୟକ୍ତି ଅଛନ୍ତି, ସପୋଜ, ନହେଲେ ତିନୋଟି ବ୍ୟକ୍ତି ଅଛନ୍ତି, ଯେତେବେଳେ ଏହି ଦୁଇଟି ଜଣ ବ୍ୟକ୍ତି ମିଛକୁ ଯଦି ସତ କହୁଛନ୍ତି, ତାହେଲେ ଜଣେ ଯେଉଁ ରହିଛି ଯିଏ ସତ କହୁଛି, ତାର ସତ ମଧ୍ୟ କ'ଣ ହେଇଯିବ ନା ମିଛ ହେଇଯିବ। ତ ସେହି କନସେପ୍ଟକୁ ଆଧାର କରି ହିଁ ଏହି ତିନି ତୁଣ୍ଡରେ ଛେଲି କୁକୁର ପ୍ରବନ୍ଧଟି ରଚନା କରିଛନ୍ତି ଭୁବନେଶ୍ୱର ବେହେରା। ତ ଗଣଙ୍କ ପାଇଁ ଗଣଙ୍କର ଶାସନକୁ ଗଣତନ୍ତ୍ର ଶାସନ କୁହାଯାଏ। ଗଣତନ୍ତ୍ରକୁ ଶ୍ରେଷ୍ଠ ଶାସନ ବା ସର୍ବୋତ୍କୃଷ୍ଟ ଶାସନ ବୋଲି କୁହାଯାଏ। ତ ଯେତେ ପ୍ରକାର ଶାସନ ରହିଲେ ବି ସବୁ ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ଗଣତନ୍ତ୍ର ଶାସନ ରାଜତନ୍ତ୍ର ଶାସନରୁ ଆରମ୍ଭ କରି ଏକଛତ୍ର ଶାସନ ପର୍ଯ୍ୟନ୍ତ ସମସ୍ତେ ଘୋଷଣା କରନ୍ତି ଯେ ତାଙ୍କ ଶାସନ ସମୂହ ଲୋକଙ୍କ ହିତ ପାଇଁ। ତାହା ରାଜତନ୍ତ୍ର ହେଉ କି ଏକଛତ୍ରବାଦୀ ହେଉ, ସବୁ ଶାସନକୁ ଲୋକମାନଙ୍କର ହିତ ପାଇଁ ହିଁ ଶାସନ ଅଟେ। ଗଣତନ୍ତ୍ର ଶାସନରେ ଗଣଙ୍କ ପାଇଁ କହିବାର କୌଣସି ବିଶେଷତ୍ୱ ନାହିଁ। ତେଣୁ ଗଣତନ୍ତ୍ରର ପ୍ରଧାନ ବିଶେଷତ୍ୱ କ'ଣ ନା, ଲୋକ ପ୍ରତିନିଧି ମନୋନୟନ ବା ଗଣଙ୍କ ଦ୍ୱାରା ଶାସନକୁ ହିଁ ବୁଝାଯିବ। ଯେହେତୁ ଏହା ଗଣଙ୍କ ଶାସନ ବା ଲୋକମାନଙ୍କର ଶାସନ, ଏଥିରେ ଧନୀ ଗରିବ, ଶୋଷକ ଶୋଷିତ, ପ୍ରଭୁ ଭୃତ୍ୟ କଥା କଳ୍ପନା କରାଯାଇ ନପାରେ। ଏଠାରେ ସମସ୍ତେ ସମାନ। ତେଣୁ ସାମାଜିକ ନ୍ୟାୟ ହେଲା, ଅର୍ଥନୈତିକ ସମତା ହେଲା, ବ୍ୟକ୍ତିଗତ ସ୍ୱାଧୀନତା ହେଲା କି ବ୍ୟକ୍ତିଗତ ଅଧିକାର ହେଲା, ଏ ଶାସନ ସ୍ୱାଭାବିକ ପରିଣତି। ସାମାଜିକ ନ୍ୟାୟ, ଅର୍ଥନୈତିକ କ୍ଷେତ୍ରରେ ସମସ୍ତେ ସମାନ, ଧନୀ ଗରିବ, ବ୍ୟକ୍ତିଗତ ସ୍ୱାଧୀନତା ରହିଛି, ସମସ୍ତ ବ୍ୟକ୍ତିର ବ୍ୟକ୍ତିଗତ ଅଧିକାର ରହିଛି ସମସ୍ତଙ୍କର। ମାତ୍ର ଏସବୁ କେବଳ ତାତ୍ତ୍ୱିକ ତଥା ପୋଥିଗତ। ଏହା କେବଳ ଥିଓରିଟିକାଲ ଅଟେ, ଆଉ ଏହା କେବଳ ପୋଥି ମଧ୍ୟରେ ସୀମିତ ଅଟେ। ବାସ୍ତବ କଥା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଛୁଆଁ ପୀଠ ଭାରତର ସାମାଜିକ ନ୍ୟାୟ ଏକ ବାସ୍ତବ କଥା। ପୁଣି ପୁଞ୍ଜିପତିର ବିଶାଳ ପ୍ରାସାଦ, ଭିକାରୀର ରାସ୍ତା କଡ଼ରୁ ଅର୍ଥନୈତିକ ସମତା ଜଣାଯାଏ। ଗୋଟେ ଧନୀ ବ୍ୟକ୍ତିର ବିଶାଳ ପ୍ରାସାଦ ଆମେ ଦେଖିଲା ବେଳେ ଜଣେ ଭିକାରୀର ରାସ୍ତା କଡ଼ରେ ମଧ୍ୟ ରହିଯାଏ। ସେଥିରୁ ଆମେ ଜାଣିପାରିବା ଅର୍ଥନୈତିକ ସମତା। ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ପ୍ରତ୍ୟେକ ଲୋକ ବ୍ୟକ୍ତିଗତ ଭାବରେ ଶାସନକର୍ତ୍ତା ହେବେ ଓ ନୀତି ଶାସନ କରିବେ। ଏହି ଶାସନରେ ଲୋକମାନଙ୍କ ଦ୍ୱାରା ପ୍ରତିନିଧି ମନୋନୟନ ହୁଅନ୍ତି। ଶାସନ କ୍ଷମତା ଜନତା ହିଁ ପ୍ରତିନିଧିକୁ ସମର୍ପି ଦିଅନ୍ତି। ଗଣତନ୍ତ୍ର ଶାସନର ସୁଫଳ ଜନସାଧାରଣଙ୍କ ହାତରେ। ଯିଏକି ଯେଉଁପରି ପ୍ରତିନିଧି ବାଛିବ ସେ ସେହିପରି ଫଳ ପାଇବ ବା ଶାସନ ପାଇବ। ଯଦି ତମେ ସପୋଜ ଧର ଜଣେ ଗୁଣ୍ଡାକୁ ଭୋଟ ଦେଉଛ, ତାହେଲେ ସେ କିଭଳି ଶାସନ କରିବ ତୁମେମାନେ ଜାଣିପାରୁଥିବ। ତ କେତେ ଡେଭଲପମେଣ୍ଟ କାମ କରିବ ତୁମେମାନେ ଜାଣିପାରୁଥିବ। ତ ଶାସନ ସମ୍ବନ୍ଧୀୟ ଜ୍ଞାନରେ
ସୁଶିକ୍ଷିତ ନାଗରିକର ଅଧିକାର ତଥା ଗୁରୁ ଦାୟିତ୍ୱ ସମ୍ପର୍କରେ ସଚେତନ ଦେଶର ଲୋକମାନେ ପ୍ରତ୍ୟେକ ପ୍ରାର୍ଥୀଙ୍କର ଦୋଷ ଗୁଣ କ୍ରିୟାକଳାପ ସାଧୁତା ସଚ୍ଚୋଟତା କାର୍ଯ୍ୟଦକ୍ଷତା ତା'ର ମେଣ୍ଟାଲିଟି କ'ଣ ସବୁକୁ ଦୃଷ୍ଟି ଦେଇକରି ସେମାନେ କ'ଣ କରିଥାନ୍ତି ନା ଗୋଟେ ପ୍ରାର୍ଥୀକୁ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେଇଥାନ୍ତି, ଜୟଯୁକ୍ତ କରାଇଥାନ୍ତି। ମାତ୍ର ଆମ ଦେଶର ଲୋକ ନିଜ ଅଧିକାର ତଥା ଜ୍ଞାନ ସମ୍ବନ୍ଧରେ ଅଜ୍ଞ। ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କର ଅଧିକାର କ'ଣ, ତାଙ୍କର ଜ୍ଞାନ ସମ୍ପର୍କରେ ସେମାନେ ଜାଣିପାରୁନାହାନ୍ତି। ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ଅର୍ଥାତ୍ ପ୍ରଚାର ପ୍ରସାରରେ ବିଶ୍ୱାସ କରନ୍ତି। ତେଣୁ ଆମ ଦେଶର ଜନତାର ପ୍ରତିନିଧିମାନେ ବିରାଡ଼ି ବୈଷ୍ଣବ ପରି ନିଜକୁ ସଜାଇ କ୍ଷମତା ହାସଲ କରନ୍ତି। ଶେଷରେ କଳାକୁ ଧଳା ଓ ଧଳାକୁ କଳା କରିବାକୁ ଚେଷ୍ଟା କରନ୍ତି। ବିରାଡ଼ି ବୈଷ୍ଣବ ପରି ନିଜର କ୍ଷମତା ହାସଲ କରନ୍ତି ତଥା ଶେଷକୁ କଳାକୁ ଧଳା ଧଳାକୁ କଳା କରିବାକୁ ଚେଷ୍ଟା କରନ୍ତି। ଭଲକୁ ମନ୍ଦ ମନ୍ଦକୁ ଭଲ, ଭଲ ମନ୍ଦ ଚିହ୍ନିବା ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ପ୍ରୋପାଗାଣ୍ଡାର ଜୟ ହୁଏ। କେଉଁଠି ଠିକ୍ କେଉଁଠି ଭୁଲ ଯେଉଁଠାରେ ଜଣା ନ ପଡ଼େ ସେଠାରେ ପ୍ରୋପାଗାଣ୍ଡାର ବିଶେଷ କାମ କରେ ବା ଜୟ ହୁଏ। ପ୍ରୋପାଗାଣ୍ଡାର ଅମିତ ଶକ୍ତି ଓ ତାହା ଅସମ୍ଭବକୁ ସମ୍ଭବ କରିଦେଇପାରେ। ଆମ ପୁରୁଣା ମଜାଲିଆ ଗପ ତିନି ତୁଣ୍ଡରେ ଛେଲି କୁକୁର ହିଁ ପ୍ରୋପାଗାଣ୍ଡାର ଉଦାହରଣ। ତ ଯଜମାନ ପ୍ରଦତ୍ତ ଛେଲିଟିକୁ କାନ୍ଧରେ ବ୍ରାହ୍ମଣ ଗୋସାଇଁ ନେଇଯାଉଥିବାର ବେଳେ ଛେଲି ମାଂସ ଲୋଭରେ ତିନି ସାଥୀ କ'ଣ କଲେ, ଭିନ୍ନ ଭିନ୍ନ ସ୍ଥାନରେ କୁକୁର କହି ଭ୍ରମ କରାଇ ଛେଲିଟିକୁ କରାୟତ୍ତ କରିଥିଲେ। ତ ଯଜମାନ ଛେଲିଟିଏ ଦାନ କାହାକୁ ଦେଇଥିଲେ ନା ବ୍ରାହ୍ମଣକୁ। ସେ କାନ୍ଧରେ ବୋହି ବୋହି ନେଇଯାଉଛି ଟାଣି ଉଟାରି ହେବା ଯୋଗୁଁ। ତେଣୁ ତିନି ଜଣ ସାଙ୍ଗ କ'ଣ କଲେ ନା ଭ୍ରମ କରି ଛେଲିଟିକୁ ନେବା ପାଇଁ ଚେଷ୍ଟା କଲେ। ତିନି ଜଣଙ୍କ ମୁଖରୁ ଜବରଦସ୍ତ ମିଛଟାକୁ ସତ ଶୁଣିବା ପରେ ପୁରୋହିତ କ'ଣ କଲେ, ସତ ଜ୍ଞାନ କଲେ ଏବଂ ପାଇବା ପଦାର୍ଥ ହରାଇଲେ। ଆମ ଦେଶରେ ଏହିଭଳି ଅନେକ ପାଣୁ ରାଧୁ ଅଗାଧୁ ରହିଛନ୍ତି ଯେଉଁମାନେ କି ଛେଲିକୁ କୁକୁର ଏବଂ କୁକୁରକୁ କହୁଛନ୍ତି। ଏହି ତିନି ତୁଣ୍ଡ ସହିତ ଆଧୁନିକ ଢଙ୍ଗରେ ପ୍ରଚାର ଜନତା ଓ ମନ ଭୁଲାଇବା ପାଇଁ ପ୍ରମୁଖ ଅସ୍ତ୍ର ହେଲାଣି। ଆମ ଦେଶରେ ଶିକ୍ଷିତ ଭୋଟଦାତାମାନେ ଉଦାସୀନ ରହୁଥିବାରୁ ଏମାନଙ୍କର ହିଁ ଜୟ ହୁଏ। ପ୍ରଚାର ବଳରେ ଜିତିଥିବା ଗୁଣହୀନ ନୀତିହୀନ ଆଦର୍ଶହୀନ ପ୍ରତିନିଧି ଯେତେବେଳେ କ୍ଷମତା ପାଆନ୍ତି ମାଙ୍କଡ଼ ସାଜି ଗରିବ ଦେଶର ବିବାଦୀ ଜନତାଙ୍କୁ ଶୂନ୍ୟହସ୍ତ କରନ୍ତି, ସବୁକିଛି ଖାଲି କରିଦିଅନ୍ତି। ଦୁଇ ବିରାଡ଼ି ଭଳି ଜନତାଙ୍କର ଅବସ୍ଥା ହୁଏ, ଅର୍ଥାତ୍ ସେମାନେ ଖାଲି ଅନେଇ ରହିବେ। ନିକିତି ସମାନ କରୁ କରୁ ବିରାଡ଼ିଙ୍କ ସାମ୍ନାରେ ମାଙ୍କଡ଼ ସବୁ ଗର୍ଭସ୍ଥ କରିଦିଏ, ଅର୍ଥାତ୍ ସବୁକିଛି ଭକ୍ଷଣ କରିଦିଏ। ବିରାଡ଼ିମାନେ ଜଳକା ହୋଇ ରହିଥାନ୍ତି ବୋକା ଭଳି। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁ ସେମାନେ ପୁଣି କ'ଣ କରନ୍ତି, ରାଜନୈତିକ ପଟ୍ଟ ପରିବର୍ତ୍ତନ। ଅର୍ଥାତ୍ ଜଣେ ସପୋଜ୍ ଧରିଦିଅ ବର୍ତ୍ତମାନ ଯେପରି ହେଉଛି, ଜଣେ ବିଜେଡ଼ି ରହି ଯଦି ତାହାକୁ ସିଟ୍ ଦିଆ ନଯାଏ ସେ ଯାଇକି ବିଜେପିରେ ମିଶିବ, ନହେଲେ କଂଗ୍ରେସରେ ମିଶିବ, ନହେଲେ କଂଗ୍ରେସର ଆସିକି ବିଜେପିରେ ମିଶିବ, ବିଜେଡ଼ିରେ ମିଶିବ। ସେହିଭଳି ରାଜନୈତିକ ପରିବର୍ତ୍ତନ କରୁଛନ୍ତି। ସମୟର ବ୍ୟବଧାନରେ ପୁଣି ଠିକ୍ ସେହି ଢଙ୍ଗରେ ଜନତା ପ୍ରତିନିଧି ବଛାବଛି କରୁଛନ୍ତି। ତ ଶାସନ ଯେଉଁଠି ଦୋଷୀ ହୁଏନି, କାରଣ ଶାସକ ଦୋଷୀ ଅଟେ, ଶାସନ କେବେ ବି ଦୋଷୀ ନୁହଁ, ଏଥିରେ ଶାସକର ଦୋଷ। ତେଣୁ ଗଣତନ୍ତ୍ର ଶାସନ କାହିଁକି ଖରାପ ହେବ? ଏତେ ଭଲ ଶାସନ ତାକୁ କିଭଳି ଖରାପ ବୋଲି କହିପାରିବା ଆମେ? ଗଧିଆ ମେଣ୍ଢା ପୋଷାକ ପିନ୍ଧି ମେଣ୍ଢା ଶାଲରୁ ମେଣ୍ଢା ଖାଇବା ପରି ଆମ ପ୍ରତିନିଧି ଆମକୁ ଖାଉଛନ୍ତି। ଯେଭଳି କ'ଣ କରେ ନା ମେଣ୍ଢା ପୋଷାକ ପିନ୍ଧି ମେଣ୍ଢା ଶାଲରୁ ମେଣ୍ଢା ଖାଇବା ପରି ପ୍ରତିନିଧି ଗଧିଆ। ଗଣତନ୍ତ୍ର ଶାସନ ଶ୍ରେଷ୍ଠ, କିନ୍ତୁ ଆମେ ସେଥିପାଇଁ ଉପଯୁକ୍ତ ନୁହଁ। ଆମର ଏହି ଦୁରବସ୍ଥା ପାଇଁ ଆମେ ହିଁ ଦାୟୀ। କାହିଁକି ନା ଗଣଶିକ୍ଷା ଓ ଗଣସଚେତନର ଅଭାବ ଯୋଗୁଁ ହିଁ ଗଣତନ୍ତ୍ର ସଫଳ ହୋଇପାରୁନାହିଁ। କାହିଁକି ନା ଗଣଶିକ୍ଷା ଓ ଗଣସଚେତନ, ଆମ ସମସ୍ତଙ୍କର ଶିକ୍ଷାର ଅଭାବ ତଥା ସଚେତନତାର ଅଭାବ। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ସର୍ବୋତ୍କୃଷ୍ଟ? ନା ଶାସନ ପଦ୍ଧତି ମଧ୍ୟରେ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ପ୍ରକୃତି ବିଶେଷତ୍ୱ? ନା ଗଣଙ୍କ ଦ୍ୱାରା ପ୍ରଚଳିତ ବା ଲୋକଙ୍କ ଦ୍ୱାରା ପ୍ରଚଳିତ ଶାସନ
ହିଁ ପ୍ରଧାନ ପ୍ରକୃତି ବିଶେଷତ୍ୱ ବୋଲି କୁହାଯାଇଛି। ଗଣତନ୍ତ୍ର ଶାସନରେ ଲୋକମାନେ କାହାକୁ ଶାସନ କରନ୍ତି? ନିଜେ ନିଜକୁ ଶାସନ କରନ୍ତି। କେଉଁ ଶାସନରେ ଶାସକ ଶାସକ ଭିନ୍ନ? ଗଣତନ୍ତ୍ର ଶାସନରେ। କେଉଁ ଶାସନରେ ପ୍ରଭୁ ଦାସ ଶୋଷକ ଶୋଷିତର କଳ୍ପନା କରାଯାଇ ନପାରେ? ନା ଗଣତନ୍ତ୍ର ଶାସନରେ ପ୍ରଭୁ ଦାସକ ଶୋଷକ ଶୋଷିତର କଳ୍ପନା କରାଯାଇ ନପାରେ। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରି ଶବ୍ଦ ପରି, ଅର୍ଥାତ୍ ଅସମ୍ଭବ। ତ କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜ। କେଉଁ ଅଧିକାର? ଚିଲିକା ମାଛ ପରି ସ୍ୱପ୍ନିଳ ଦୁଷ୍ପ୍ରାପ୍ୟ। ବ୍ୟକ୍ତିଗତ ଅଧିକାର। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ନା ପରୋକ୍ଷ ହେବା ସ୍ୱାଭାବିକ। ପ୍ରତ୍ୟକ୍ଷ ଭାବରେ ତ ହୋଇପାରିବ ନାହିଁ, କାହିଁକିନା ନିଜର ରିପ୍ରେଜେଣ୍ଟେଟିଭ୍ ଦ୍ୱାରା କରାଯାଇପାରିବ। ନିଜେ ନିଜର ଶାସନ କରୁଛେ ସତ, କିନ୍ତୁ ଇନଡାଇରେକ୍ଟଲି। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକ ପ୍ରତିନିଧି ମନୋନୟନ। ଗୋଟେ ରିପ୍ରେଜେଣ୍ଟେଟିଭ୍କୁ ଆମେ ଠିଆ କରୁଛେ, ଭୋଟ ଦେଉଛେ। ଶାସନ ସମ୍ବନ୍ଧରେ ଜ୍ଞାନର ସୁଶିକ୍ଷିତ ଭୋଟଦାତାମାନଙ୍କୁ କ'ଣ ହେବାର ପାଇଁ ଉପଯୁକ୍ତ? ନା ଲୋକ ପ୍ରତିନିଧି ଅର୍ଥାତ୍ ରିପ୍ରେଜେଣ୍ଟେଟିଭ୍। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ନା ପ୍ରୋପାଗାଣ୍ଡା ବେଶୀ କାମ କରେ, ପ୍ରଚାର ପ୍ରସାର ଯାହାକୁ କହୁଛେ ଆମେ। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ କରିବାକୁ ବାହାରି ପଡ଼ନ୍ତି? ଜନତାର ପ୍ରତିନିଧି ହେବା ପାଇଁ ବାହାରି ପଡ଼ନ୍ତି। କାହାକୁ ଦେଖି ଗୋସାଇଁଙ୍କର ଦେହରୁ ଗମ ଗମ ଝାଳ ବୋହିଲା? ପାଣକୁ ଦେଖି। କେତେ ବର୍ଷ ନ ପୂରିଲେ ତୁମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣକୁ କହିଛନ୍ତି? ନା 60 ବର୍ଷ ନ ପୂରିଲେ ତୁମର ବୁଦ୍ଧି ହେବ ନାହିଁ ବୋଲି କହିଛନ୍ତି। କାହାକୁ ଦେଖି ପୁରୋହିତଙ୍କର ଛାତିରେ ପବନ ଅଟକି ଯାଇଛି? ନା ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକି ଯାଇଛି। 4 ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟିଏ କିଏ? ନା 4 ହାତ ଠେଙ୍ଗାଟିଏ ଧରିଥିବା ବିରାଟକାୟ ପୁରୁଷ ହେଉଛନ୍ତି ଅଗାଧୁ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ନା ଉଦାସୀନ ହୋଇଥାନ୍ତି। ଆଜିର ଜନତା ଜନାର୍ଦ୍ଦନ କାହାପରି? ଓଠ ଚାଟି ତରାଜୁ ଧରି ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି, ଦୁଇଟି ବିରାଡ଼ି ପରି। ଗଣତନ୍ତ୍ର ଶାସନ ହିଁ ଡେସ୍କ ଶାସନ, ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନରେ ଆମର ଆଜିର ଏ ଅବସ୍ଥା ପାଇଁ କିଏ ଦାୟୀ? ଆମେ ନିଜେ ହିଁ ଦାୟୀ। ଗଣତନ୍ତ୍ର ସମ୍ପର୍କରେ ଅନେକ କଥା, ଅନେକ କ'ଣ କହନ୍ତି ଯେ ଶାସନ ପଦ୍ଧତି ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ ଶାସନ। ଗଣତନ୍ତ୍ର କାହାକୁ ଯେ ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଏବଂ ଗଣଙ୍କର ଶାସନକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଇଥାଏ। ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ ହେଉଛି ଗଣଙ୍କ ଦ୍ୱାରା ଶାସନ। ଗଣତନ୍ତ୍ର ଶାସନରେ ଲୋକେ ନିଜ ନିଜକୁ ଶାସନ କରନ୍ତି। ଗଣତନ୍ତ୍ର ଶାସନରେ ଶାସକ ଶାସିତ ଏକ ଅଭିନ୍ନ। ଭାରତରେ ସାମାଜିକ ଛୁଆଁଅଛୁଆଁର ଭେଦଭାବ, ସାମାଜିକ ନ୍ୟାୟ ଲଙ୍କାରେ ହରି ଶବ୍ଦ ପରି। ଗଣତନ୍ତ୍ରରେ ଜନତାର ପ୍ରତିନିଧିମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି। ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଏ। ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ କେଉଁ ଜ୍ଞାନରେ ସୁଶିକ୍ଷିତ? ନା ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ। କେଉଁ ଦେଶର ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ଅଜ୍ଞ? ସେଠାରେ କ'ଣ ବିଶେଷ ଭାବରେ କାମ କରେ? ନା ପ୍ରୋପାଗାଣ୍ଡା ବିଶେଷ ଭାବରେ କାମ କରିଥାଏ। ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ କାହାର ଜୟ ହୁଏ? ନା ପ୍ରୋପାଗାଣ୍ଡାର ଜୟ ହୁଏ। ଅଗାନ୍ତୁକକୁ ଚିହ୍ନିପାରେ? ଥତମତ ଗଲାରେ ପୁରୋହିତ କ'ଣ ପଚାରିଲେ? ଥତମତ ଗଲାରେ ପୁରୋହିତ ପଚାରିଲେ, ପାଣୁ କିରେ? ତାପରେ ଗୋସାଇଁଙ୍କୁ କିଏ ଛେଳିଟିଏ ଦାନ କରିଥିଲେ? ନା ଯଜମାନ ଛେଳିଟିଏ ଦାନ କରିଥିଲେ ଗୋସାଇଁଙ୍କୁ। କାହାକୁ ଦେଖି ଗୋସାଇଁଙ୍କର ଘାବରାଇ ଯାଇଥିଲେ? ନା ପାଣୁକୁ ଦେଖି ଗୋସାଇଁ ଘାବରାଇ ଯାଇଥିଲେ। ଗୋସାଇଁ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟ ପୁରୁଷ କିଏ ଥିଲେ? ଅଗାଧୁ। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଗାଧୁ କେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି? ନା ଛେଳିକୁ କୁକୁର ଏବଂ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ସେମାନେ ବାହାରିଛନ୍ତି। ଅନେକ କ୍ଷେତ୍ରରେ ପାଣୁ, ରାଧୁ, ଅଗାଧୁର ଜୟ ହେବାର କାରଣ କ'ଣ? ନା ଅନେକ କ୍ଷେତ୍ରରେ ଏମାନଙ୍କର ଜୟ ହେବାର କାରଣ ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ତେଣୁ ଏମାନଙ୍କର ଜୟ ହେଉଛି। ଗୁଣହୀନ ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଇଥାନ୍ତି? ନା ପ୍ରଚାର ଶକ୍ତି ବଳରେ କ୍ଷମତା ପାଇଥାନ୍ତି। ଗୁଣହୀନ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତା ମଧ୍ୟରେ କେଉଁ ନ୍ୟାୟ ସୁବିଧା ବାଣ୍ଟୁଛନ୍ତି? ନା ଦୁଇ ବିରାଡ଼ିଙ୍କୁ ପିଠା ବାଣ୍ଟିଲା ଭଳି ନ୍ୟାୟରେ।
ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି? ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ି ପରି ଖାଲି ଓଠ ଚାଟି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି। ନେତାମାନଙ୍କର ରାଜନୈତିକ ପଟ୍ଟ ପରିବର୍ତ୍ତନରେ କେଉଁ ଖେଳ ଆରମ୍ଭ ହୁଏ? ନା ବାଉଁଶରାଣୀ ଖେଳ ଆରମ୍ଭ ହୁଏ। ମେଣ୍ଢାଶାଲ ଭିତରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢାଶାଲରେ ମେଣ୍ଢା ପୋଷାକରେ ଗଧିଆ ରହିଥାଏ। କେଉଁ ଶାସନ ଶ୍ରେଷ୍ଠ ଶାସନ? ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ। ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ ଆମେ କାହାକୁ ଦାୟୀ କରାଯାଇଛି? ଗଣତନ୍ତ୍ର ଶାସନର ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଗଣଶିକ୍ଷା ଗଣସଚେତନ ଅଭାବ ଥିବା ଯାଏ କାହାର ସଫଳତା ଆଶା କରାଯାଇ ପାରିବ ନାହିଁ? ନା ଗଣତନ୍ତ୍ର ସଫଳତାର ଆଶା କରାଯାଇ ପାରିବ ନାହିଁ।